जयपुर बोरीगुमा पुलिस को एक बड़ सफलता मिली। भोर प्राय पांचटा समय थाना सम्मुखें पेट्रोलिंग करुवा बेले एक गंजे चालाण ट्रक को धरवार सक्षम होती पुलिस। तबे मोट जबत गंजेर मूल्य न तबे मोट जबत गंजे 9 क्विंटल 30 किलोग्राम होता बेले यार आनुमानिक मूल्य 2 कोटी टंका हेबो बोली पुलिस सूचना दे। तबे एने आज 3 जनों को गिरफ्त करी कोर्ट चालाण करी। केन्दुझर जिला पाटना ब्लॉक भारतीय जनता पार्टी पक्षर आज पूर्वाह्न विभिन्न दाबी नहीं पाटना ब्लॉक घेराव कर भ्रष्टाचार दुर्नीति और सारा राज्य में चली व्यापक पीसी कारबार को विरोध कर हजार हजार बीजेपी कार्यकर्ता और समर्थक मैंने आनंदेश्वर मंदिर प्रांगण में एक विराट पटुआर बाहरी सरकार विभिन्न दुर्नीति विरुद्ध स्लोगान दे ब्लॉक सम्मुखें पथप्रांत सभा में राज्य सरकार विभिन्न दुर्नीति विरुद्ध में बर्षिते। राज्य सरकार दुर्नीति में बुड़ रही बेले केन्द्रीय योजना गुड़िक बाटमरणा करपरिक जनहितकर केन्द्रीय योजना को राज्य में कार्यकारी कराई मत देते। राज्य सरकार को दुर्नीति विरुद्ध में गर्जिला बीजेपी। नुआपड़ा जिला सदर ब्लॉक कार्यालय सम्मुखें बीजेपी तरफ विक्षोभ प्रदर्शन कर स्थानीय बीजेपी कार्यालय सहस्राधिक संख्यार चाषी मैंने एकत्रित हो विधायक बसंत पंडा तथा बीजेपी राज्य सभापति बसंत पंडा के नेतृत्व में खामो सिंह माझी जदुमणि पाणिग्राही मुरली सुना ओम प्रकाश कलार प्रमुख एक शोभा बाहरी सदर ब्लॉक कार्यालय को घेराव करते। दीर्घ दिन वर्षा अभाव वर्तमान जिले में मरुड़ी परिस्थिति सृष्टि होता बेले मरुड़ी घोषणा पर प्रशासन एपर्यंत तत्परता नहीं। स्थाणु अपारग मुक बधिर मिथ्या तथ्यर सौदागर स्थानीय जनसाधारण को लोकप्रतिनिधि को जो सरकार करुच्छे अनादर चारिड़े बढ़ी चली अन्याय अत्याचार भ्रष्टाचार तथा पीसी कारबार सब जाशु कुंभकर्णी निद्रे शुची प्रशासन एवं विजु जनता दल सरकार तेणु तार विरुद्ध भारतीय जनता पार्टी राज्यव्यापी आंदोलन करुच्चे 314 ब्लक आज नुआपड़ा सिनापाली बोडेन ब्लॉक रे आंदोलन अच्छी एवं भारतीय जनता पार्टी चेतावनी देवाई चाहे जे गरीब लोक न्याय प्रदान करा जाऊ योग्य लोक राशन कार्ड प्रदान करा जाऊ। आज बीजेपी जो ब्लॉक घेराव कार्यक्रम चली था आज से नुआपड़ा ब्लॉक से घेराव कले राज्य सभापति बसंत पंडा नेतृत्व में अप्रोक्सीमेटली 400 to 500 कर्मी थे कार्यक्रम पर ब्लॉक भितर को धसईक पसईबार उद्यम करते हमारे पुलिस तरफ एडुकेट फोर्स था प्रिवेंट कर कौन ऑफेंस को प्रिवेंट करने प्रिवेंटिव डिटेंशन नेलु। राज्य सरकार का पीसी दुर्नीति भ्रष्टाचार प्रियप्रति तोषण विरुद्ध में केन्दुझर सदर बीजेपी पक्ष सदर ब्लॉक घेराव कर बीजेपी शताधिक महिला और पुरुष कर्मी मैंने स्थानीय काली पड़िया एक विराट शोभायात्रा बाहरी सहर परिक्रमा कर ब्लॉक घेराव करते ब्लॉक सम्मुख में एक प्रतिवाद सभा कर राज्य सरकार भ्रष्टाचार और दुर्नीति विरुद्ध में आंदोलन करने सरकार विरुद्ध में नाराबाजी आगामी दिन में सरकार दुर्नीति और भ्रष्टाचार विरुद्ध में सरकार बरखास्त दावी करते। दीर्घ 19 वर्ष नवीन पटनायक शासन रे आज दुर्नीति भ्रष्टाचार आ पीसी कारबार बढ़ी ए कथा को निजे नवीन पटनायक जिलापाल सम्मेलन अफिसर मान जिलापाल मान को से स्टॉप पीसी करने सूचना देते एणु निजे नवीन पटनायक सरकार प्रमाणित कर ब्लॉक रे दुर्नीति चलुची पीसी कारबार चलुची पायखाना घर से पीसी कारबार चलुची प्रधानमंत्री आवास घर चलुची आपण मैंने जानते राज्य सरकार 19 वर्ष शासन काल भितर तार दुर्नीति दिनकू दिन वृद्धि पाँच आपण छुटिया मुटिया कम ठूँ आरंभ कर बड़ कम पर्यंत पीसी ना फाइल खोला हो पीसी ना कमर बिल हो आज जनसाधारण अतिष्ठ हो पड़े। संबलपुर जिला नाकटीदेवल ब्लॉक भाजपा पक्षर राज्य सरकार का दुर्नीतिपूर्ण शासन विरुद्ध में 10 दफा दाबी नहीं मंगलवार दिन ब्लॉक कार्यालय सम्मुखें विक्षोभ प्रदर्शन एक प्रतिवाद सभा अनुष्ठित मध्याह्न प्राय सहस्राधिक भाजपा कर्मी हाथ में विभिन्न प्लाकार्ड धरी राज्य सरकार विरुद्ध में विभिन्न स्लोगान मानते स्थानीय हाटपदा ठार एक विराट शोभायात्रा बाहरी ब्लॉक कार्यालय सम्मुखें पहुंच विक्षोभ प्रदर्शन करते। सेठे किसींडा मंडल सभापति नेत्रानंद राहुल अध्यक्षत एक प्रतिवाद सभा आयोजित होता। देखो आम सारा ओडिशा रे प्रत्येक जिले में आम बीजेपी ब्लॉक घेराव करता आज आम नाकटीदेवल ब्लॉक घेराव करूँ हजार हजार संख्यार बीजेपी कर्मी मैंने आसी 10 दफा दाबी आम अंचल समस्या समस्त समस्या देखा आम राज्यपाल को लिखित हिसाब से देसु आगामी दिन में आम अंचल भलपाई आम बीजेपी परिवार निश्चित रूप चेष्ट रहा संघर्ष कर बीजेडी सरकार कम्प्लीटली फेल ही आ सरकार को एन लोक ओडिशा लोक आ पसंद करवार नहीं आम हेती लगे ब्लॉक घेराव करवा लगे आसलु आमर के काम ओडिशावासी पूर्ण होना चाषी आत्महत्या मिलूना
ପିସି ସରକାର ଏଇଟା ପିସି କାରବାର ଚାଲିଛି। ଯେଉଁ କାମ ହେଲେ ବି ଲାଞ୍ଚ ଆଉ ଘୁଷ ଛଡ଼ା କିଛି କାମ ଚାଲି ନାହିଁ। ଆଉ ନାରୀ ନିର୍ଯାତନା ବଢ଼ିଛି, ଶିଶୁ ହତ୍ୟା ବଢ଼ିଛି, ଶିଶୁମାନଙ୍କୁ ବଳାତ୍କାର ହତ୍ୟା ଦେଖୁନ୍ ଓଡ଼ିଶାରେ ବହୁତ ବଢ଼ି ଚାଲିଛି। ଆଉ ନାରୀମାନଙ୍କୁ ତ ସୁରକ୍ଷା ମିଳୁନାହିଁ। ଆଉ ସେଥିପାଇଁ ହାଇକୋର୍ଟ ବେଞ୍ଚ ଲାଗି ଗୋଟେ ଆମେ ଦାବି କରୁଛୁ, ବର୍ଷ କେତେ ବର୍ଷ ହେଲାଣି, ହେଟା ବି ଆମର ପୂରଣ କେବେ ହେଇପାରବାର ନାହିଁ। ଇ ସରକାର କମ୍ପ୍ଲିଟଲି ଫେଲ୍ ହେଇଯାଇଛି। ଆଉ ଓଡ଼ିଶାର ଲୋକମାନେ ଏବେ ଜାଣିଗଲେଣି ସରକାର ଥିଲେ କିଛି ବିକାଶ ହେଇପାରିବ ନାହିଁ। ବିଜେଡି ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟପାଟଣା ବ୍ଲକ୍ଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜୟପାଟଣା ସରପଞ୍ଚ ଦିଲ୍ଲୀପ କୁମାର ରାଉତଙ୍କ ନେତୃତ୍ୱରେ ଜୟପାଟଣା ମା' ଡୋକରୀ ପୀଠଠାରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ଛତାପଦର ଓ ପ୍ରତାପପୁର ଗ୍ରାମର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ଏଥିରେ ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଇ ପଦଯାତ୍ରା କରିବା ପାଇଁ ସ୍ୱଚ୍ଛତା ଦଳ ସବୁବେଳେ ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରିକି ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା କରିଥାନ୍ତି। କିନ୍ତୁ ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଅକ୍ଟୋବର 2 ତାରିଖ ଓ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ ପଞ୍ଜାବ ନିର୍ବାଚନ ମଣ୍ଡଳୀରେ କରାଯାଉ। ସେଥିପାଇଁ ଆଜି ପାଟନା ବ୍ଲକ୍ରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ପଦଯାତ୍ରା ଆମେ ଆମ ବ୍ଲକ୍ରେ କରିଛୁ ଏବଂ ଏଥିରେ ବହୁ ସଂଖ୍ୟାରେ ମାଆମାନେ ଏବଂ ଯୁବକମାନେ ସାମିଲ ହୋଇଛନ୍ତି। ଏବଂ ଆମର କାର୍ଯ୍ୟକ୍ରମ ହେଉଛି ଯେ ଆମେ ଯାହା ଯାହା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଲୋକଙ୍କ ପାଇଁ ଯୋଜନା କରିଛନ୍ତି ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ। ଖାଦ୍ୟ ସୁରକ୍ଷା ଯୋଜନାରେ ବର୍ତ୍ତମାନ ଯେଉଁ 35 ଲକ୍ଷ ଲୋକଙ୍କୁ ଅଧିକା ଚାଉଳ ଦେବା ପାଇଁ ନିଷ୍ପତ୍ତି ନେଲେ ସେ କାର୍ଯ୍ୟକ୍ରମ ଲୋକ ପାଇଲେ କି ନାହିଁ ସେ ସମସ୍ତ ଆମେ ଲୋକଙ୍କ ପାଖକୁ ଯାଉଛୁ, ଜନସମ୍ପର୍କ ରଖୁଛୁ ଏବଂ ଲୋକଙ୍କ ପାଇଁ କ'ଣ କ'ଣ ପଦକ୍ଷେପ ନେଇଛି ଗ୍ରାମାଞ୍ଚଳ ବିକାଶ ପାଇଁ ରାସ୍ତାଘାଟରୁ ଆରମ୍ଭ କରିକି ଟଙ୍କା ଘରଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ଜନସମ୍ପର୍କ ରଖୁଛୁ। ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହେଲୁ କାରଣ ଏହା ଦୀର୍ଘ 14 ବର୍ଷର କଥା। 14 ବର୍ଷ ତଳେ ଆମେ ବିଜେପିରେ ଜଏନ୍ କରିଥିଲୁ କିନ୍ତୁ ବିଜେପିର ଅବହେଳିତ ଶାସିତ ତଥା ଗ୍ରାମର କୌଣସି ଉନ୍ନତି କାର୍ଯ୍ୟ ସେମାନେ କିଛି କରିଲେନି କିମ୍ବା କୌଣସି ଦଳୀୟ ସଭା ସଂଘ ମଧ୍ୟ ହେଲା ନାହିଁ। ସେଥିପାଇଁ ଆମେ ବିସ୍ମୃତ ଭାବ ହୋଇ ଆଜି ମାନ୍ୟବର ବିଧାୟକ ଲାଞ୍ଜିଗଡ଼ର ଶ୍ରୀଯୁକ୍ତ ମାଝୀଙ୍କ ଅନୁପ୍ରାଣିତରେ ଆମେ ଆଜି ବିଜେଡ଼ିରେ ଆସିଅଛୁ। ଯାହା ବି ହେଉ ଆଜି ଖୁସିର କଥା ଏହି ପଦଯାତ୍ରାରେ ଆମେ ଶହ ସଂଖ୍ୟା ମା' ଭଉଣୀମାନଙ୍କୁ ନେଇ ଆସିକରି ଏଠି ଜଏନ୍ କଲୁ। ଆଉ ଆମେ ଆଗକୁ ବି ଚିନ୍ତା କରୁଛୁ ଯେ ପ୍ରତି ଗାଁ ପ୍ରତି ୱାର୍ଡ଼ ପ୍ରତି ଘର କେମିତି ବିଜୁ ଜନତା ପ୍ରେରିତ ହେବ, ବିଜୁ ଜନତା ଶାସନରେ ଚାଲିବ, କେମିତି ଉନ୍ନତିର ହେବ, ମାଆମାନେ କେମିତି ସମ୍ମାନ ପାଇବେ, ବାପାମାନେ ବୃଦ୍ଧ ବୃଦ୍ଧ ମାତାମାନେ କେମିତି ଶାସନ ସୁବିଚାର ପାଇବେ, କେମିତି ଭତ୍ତା ମିଳିବ, କେମିତି ଟଙ୍କିକିଆ ଚାଉଳ ମିଳିବ, ରାସ୍ତାଘାଟର ସୁବିଧା କଥା ଦେଖାଯାଉ, ରାସ୍ତାଘାଟ କେମିତି ସଫାସୁତୁରା ହେଇକି ପ୍ରତି ଗାଁ ପିଛୁ ହେବ, ପ୍ରତି ଚାଷୀମାନଙ୍କ କଥା ଦେଖାଯାଉ। ଚାଷୀମାନେ ଆଜି ମଣ୍ଡିରେ ଯେପରି ଅବହେଳିତ ହେଉଛନ୍ତି। ଢେଙ୍କାନାଳର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରି ଦେଶୀ ମଦ ସହିତ ଗଞ୍ଜେଇ ଜବତ କରିଛି। ଏନେଇ 4 ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ ମଧ୍ୟ କରିଛି। ଗତକାଲି ଜିରାଳ ଗ୍ରାମର ଯୋଗୀନାଥ ବେହେରାଙ୍କ ଘରୁ 7 କେଜି ଗଞ୍ଜେଇ ଜବତ କରିବା ସହିତ ଯୋଗୀନାଥଙ୍କୁ ଗିରଫ କରାଯାଇଛି ଏବଂ ବାଇସିଂ ଗାଁ କନ୍ତି ଓ କାଟେଣୀ ସିମିଳିଆ ଗ୍ରାମରେ ଅବକାରୀ ବିଭାଗ ଚଢ଼ାଇ କରି 25 ଲିଟର ଦେଶୀ ମଦ ସହ 3 ଜଣଙ୍କୁ ଗିରଫ କରିଛି। ମୋଟ 4 ଜଣଙ୍କୁ ଗତକାଲି ରାତିରେ କୋର୍ଟ ଫରୱାର୍ଡ କରାଯାଇଛି। ଢେଙ୍କାନାଳ ତାଳବରକଟ ଗ୍ରାମରେ ଚାଷୀ ଆତ୍ମହତ୍ୟା ଅଭିଯୋଗ ହୋଇଛି। ମୃତ ଚାଷୀ କୈଳାସ ନାୟକ ଗତକାଲି ବିଷ ପିଇ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀ କୌଣସି ଜମି ନଥିବା ବେଳେ ସେ 7 ଏକର ଜମିରେ ଭାଗ ଚାଷ କରିଥିଲେ। ଗତବର୍ଷ ମରୁଡ଼ି ଯୋଗୁଁ ତାଙ୍କର ଫସଲ ନଷ୍ଟ ହୋଇଯାଇଥିଲା। ତେବେ ଚଳିତ ବର୍ଷ ଚାଷ କାର୍ଯ୍ୟ କରି କିଛି ଭରଣା କରିବା ପାଇଁ ଆଶା ରଖିଥିଲେ କିନ୍ତୁ ଅଦିନିଆ ବର୍ଷାରେ ତାଙ୍କର ଚଳିତ ବର୍ଷ ଚାଷ ମଧ୍ୟ ନଷ୍ଟ ହୋଇଯାଇଥିଲା। ସେ ଭାଗ ଚାଷୀ ହୋଇଥିବାରୁ ବିଭିନ୍ନ ସାହୁକାରଙ୍କଠାରୁ ପ୍ରାୟ 2 ଲକ୍ଷ ଟଙ୍କା ହାତ ଉଦ୍ଧାର କରିଥିଲେ। ତେଣୁ ସେ ମାନସିକ ଭାରସାମ୍ୟ ହରାଇ ନିଜ କଳରେ ଗତକାଲି ବିଷ ଫିରି ଦେଇଥିଲେ। ଗଲା ବର୍ଷ ମରୁଡ଼ି ହୋଇଥିଲା, ସେ ସହିସା ମାଳିକି ରହିଥିଲା,
ଏ ବର୍ଷ ବନ୍ୟା ପାଣି ପବନ ଆସିକିରି ଫୁଲ ଧୋଇ କରିଦେଲା ଧାନ, ସେ ବିଷ ଖାଇକି ଆତ୍ମହତ୍ୟା କଲେ ଆଉ। ଏଇ ସରକାର ତରଫରୁ ତାକୁ କିଛି ମିଳିଲେ, ତା'ର ଗୋଟେ ପିଲା ଆଉ ସାହାଯ୍ୟ କିଛି ମିଳିଲେ, ସିଏ ଯାହା କରିବ, ଯେଉଁ ସାହୁ ମହାଜନ କରିଛି ଆସି ତ ସେମାନେ ଆଉ ଛାଡ଼ିବେନି ନା, ନେବେ ସାରା ତାଠୁ ପିଲାଟି ଆଉ କେମିତି ହବ, ଛୋଟିଆ ପୁଅଟି ଆଉ। ଭଲ ଚାଷୀ ଜଣେ ଆମ ଅଞ୍ଚଳର, ୟା ପୂର୍ବ ବର୍ଷ ସେ ଯେଉଁ ଚାଷ କରିଥିଲେ ଯେଉଁ ମରୁଡ଼ି ହେଇଥିଲା, ଯେହେତୁ ସେ ଜଣେ ଭାଗ ଚାଷୀ, ପ୍ରକୃତରେ ତାଙ୍କର ବହୁତ କ୍ଷୟକ୍ଷତି ହୋଇଥିଲା, କିନ୍ତୁ ସେ କିଛି ଭରଣା ପାଇପାରି ନଥିଲେ। ଗଲା ବର୍ଷର ଯେଉଁ ଅସୁବିଧାଟା ଏପର୍ଯ୍ୟନ୍ତ ତାଙ୍କର ଲାଗି ରହିଛି, ଗାଡ଼ି ଘୋଡ଼ା ବାଲାଙ୍କର ପଇସା ଦେଇନାହାନ୍ତି, ମହାଜନର ପଇସା ଦେଇନାହାନ୍ତି। ଏବେ ମୋ ପାଖକୁ ତିନି ଦିନ ତଳେ ଯାଇଥିଲେ ମଧ୍ୟ କୋଅପରେଟିଭ୍ ଲୋନ୍ ପାଇଁ। ମୁଁ ସେଇ ଗୋଟିଏ କଥା ତାଙ୍କୁ କହିଥିଲି, ଯେହେତୁ ତୁମର ନିଜସ୍ୱ ବିଲ ନାହିଁ, ମୁଁ ସେପଟେ ଆମେ ଦେଇପାରିବୁ ନାହିଁ, ଦ୍ୱିତୀୟତଃ ଅଲଗା ପ୍ରକାର ତାଙ୍କୁ ସାହାଯ୍ୟ କରିବା ପାଇଁ GLG ମାଧ୍ୟମରେ ମୁଁ ତାଙ୍କୁ ପ୍ରତିଶ୍ରୁତି ତିନି ଦିନ ତଳେ ଦେଇଥିଲି, ବିଚଳିତ ଥିଲେ। ଆଉ ଏଇ ବର୍ଷ ଯେଉଁ ପାଣିରେ ତାଙ୍କ ବିଲଗୁଡ଼ା ଯେଉଁ ପର ବିଲ ଭାଗକୁ କରୁଛନ୍ତି, ଏ ବର୍ଷ ମଧ୍ୟ ପାଣିର ଯେଉଁ ପ୍ରଭାବରେ ତାଙ୍କ ଧାନ ଫୁଲ ଟାଇମ୍ରେ ନଷ୍ଟ ହୋଇଗଲା, ତେଣୁ ସିଏ ପ୍ରବଳ ମାତ୍ରାରେ ଚିନ୍ତିତ ଥିଲେ ଏବଂ ସେ ଆକ୍ଚୁଆଲି ହାତ ଉଧାରି ଗାଁର ଯେଉଁ ସାହୁ ମହାଜନମାନଙ୍କ ଠାରୁ ହାତ ଉଧାରି କରିଛନ୍ତି, ତେଣୁ ସେ ଚିନ୍ତାରେ ସେ ଇଏ କରିଛନ୍ତି ବୋଲି ଆମେ ସେଟାକୁ ଏକମତ ମଧ୍ୟ ହେଉଛୁ ଯେ ସେ ଚାଷୀ, ଭଲ ଚାଷୀ ଜଣେ କେବଳ ଚାଷ କ୍ଷୟକ୍ଷତି ପାଇଁ ଦୁଇ ବର୍ଷ ଲଗାତାର ଆଜି ଏ ଅବସ୍ଥାରେ ପହଞ୍ଚିଛି ଏବଂ ସେ ବିଷପି ଆତ୍ମହତ୍ୟା କରିଛି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ସଦର ବ୍ଲକ କାର୍ଯ୍ୟାଳୟର ସଭାଗୃହଠାରେ ଭସାଣୀ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକରେ ମିଳିତ ପୂଜା କମିଟିର କର୍ମକର୍ତ୍ତା, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ମିଳିତ ଭାବେ ଭସାଣୀକୁ ଶାନ୍ତିଶୃଙ୍ଖଳା ସହିତ ସମ୍ପାଦନ କରିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ମିଳିତ ପୂଜା କମିଟିର ସଭାପତି ରାମଚନ୍ଦ୍ର ପାତ୍ର, ଆରକ୍ଷୀ ଅଧୀକ୍ଷକ ସନ୍ତୋଷ ନାୟକ, ଉପଜିଲ୍ଲାପାଳ ପୀତାମ୍ବର ସାମଲ, ସମସ୍ତ ବଜାରର କର୍ମକର୍ତ୍ତା ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ନିଷ୍ପତ୍ତି, ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜିର ବି ନିଷ୍ପତ୍ତି ସେଇଆ ହେଇଛି। ସକାଳ 9:00 ସୁଦ୍ଧା ପ୍ରଥମେ ମୀନା ବଜାର 24 ତାରିଖ ଦିନ ତା'ର ଭସାଣୀ ଉତ୍ସବ ଆରମ୍ଭ ହେବ ଏବଂ ସମସ୍ତ ମେଢ଼ 9:00 ସୁଦ୍ଧା ଆସ୍ଥାନ ଛାଡ଼ିବେ। ଗୋଟାଏ ସୁଦ୍ଧା ସମସ୍ତେ ବଳରାମ ମନ୍ଦିର ଅତିକ୍ରାନ୍ତ କରିବା ପାଇଁ ଚେଷ୍ଟା କରିବେ। ଗୋଟାକରୁ ଗୋଟାଏ ଘଣ୍ଟା ସମୟ ସମସ୍ତଙ୍କୁ ଭୋଜନ ଅବକାଶ ଦିଆଯିବ ଏବଂ 2:00 ପରେ ନନ୍ଷ୍ଟପ୍ ସବୁ ପୂଜା କମିଟି ତାଙ୍କର ବାଜିଚୌକି ଦେଇକିରି ଏବଂ କାଠଶଙ୍ଖ ଆଡ଼ିକିରି ଏବଂ ନିର୍ଦ୍ଧାରିତ ସ୍ଥାନମାନଙ୍କୁ ସେମାନେ ଯିବା ପାଇଁ ଚେଷ୍ଟା କରିବେ ଏବଂ 10:00 ସୁଦ୍ଧା ବାଜିଚୌକି ସମସ୍ତ ମେଢ଼ କ୍ରସ୍ କରିବ। ପ୍ରଥମ ମେଢ଼ ମୀନା ବଜାର ବାଜିଚୌକି 6:00 କ୍ରସ୍ କରିବ, 10:00 ସୁଦ୍ଧା ଅନ୍ୟ ସବୁ ମେଢ଼ ଧୀରେ ଧୀରେ କ୍ରସ୍ କରିବେ ଓ 12:00 ସୁଦ୍ଧା ସମସ୍ତ ମେଢ଼ ବିସର୍ଜନ ହେବା ପାଇଁ ଆମେ ଆଶା ରଖିଛୁ। ଡିଜେ ଯେଉଁ 4 ତାରିଖରେ ଭସାଣୀ ଉତ୍ସବ ଅଛି ଗଜଲକ୍ଷ୍ମୀ ପୂଜାର, ତା ପାଇଁ ପ୍ରସ୍ତୁତି ବୈଠକ ଡକାଯାଇଥିଲା। ସବୁ ପୂଜା କମିଟିର ସଦସ୍ୟମାନେ ଆସିଥିଲେ, ସଭାପତି ସେକ୍ରେଟାରୀ ଆସିଥିଲେ ଏବଂ ପ୍ରଶାସନର ଅଧିକାରୀ ଥିଲେ। ପ୍ରତିବର୍ଷ ଯେମିତି ଏଠି ଆମର ଶାନ୍ତି ଶୃଙ୍ଖଳାରେ ହୁଏ, ସେଇଭଳିଆ ଏ ବର୍ଷ ମଧ୍ୟ ସବୁ କମିଟି ସହଯୋଗ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ସହଯୋଗର ପ୍ରତିଶ୍ରୁତି ମିଳିଛି ଏବଂ ଆମେ ଭାବୁଛୁ ଢେଙ୍କାନାଳର ଚଳିତ ବର୍ଷର ପୂଜା ଆମେ ଶାନ୍ତିପୂର୍ଣ୍ଣ ଭାବେ ଠିକ୍ ସମୟରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସାରିବା। ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ କାର୍ଯ୍ୟାଳୟ ଆଗରେ ପୋଲସରା ବିଜେପି ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଶାସକ ବିଜେଡି ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 1000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ରାଣୀପଡ଼ାସ୍ଥିତ ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରି ପୋଲସରାର ମୁଖ୍ୟ ସଡ଼କ ଦେଇ ବିଜେଡି ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ପୋଲସରା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁଙ୍କ 5 ବର୍ଷ ପୂର୍ଣ୍ଣ ହୋଇଥିଲେ ମଧ୍ୟ କୌଣସି ଜନମଙ୍ଗଳ କାର୍ଯ୍ୟ ହୋଇନଥିଲା ବେଳେ ପୋଲସରାରେ ବିଜେଡି ଦଳ ଏଠି ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ହୋଇଥିବା ନେଇ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଗୋକୁଳାନନ୍ଦ ମଲ୍ଲିକ ନିଜ ବକ୍ତବ୍ୟରେ ଦୃଢ଼ତାର ସହ କହିଥିଲେ। ଦେଖନ୍ତୁ, ସାରା ଓଡ଼ିଶାରେ ବିଜେଡି ସରକାରଙ୍କର ଯେଉଁ ଦୁର୍ନୀତି ଚାଲିଛି ତା'ର ଅନ୍ତ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ପ୍ରତିବଦ୍ଧ। ତେଣୁକରି ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ 314 ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ଏବଂ ଯେତେଦିନ ପର୍ଯ୍ୟନ୍ତ ବିଜେଡି ସରକାରର ଦୁର୍ନୀତି ଅନ୍ତ ହୋଇନାହିଁ ସେତେଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏମିତି ଆନ୍ଦୋଳନ କରିବ ଏବଂ ଯେଉଁ ସାଧାରଣ ଜନତା ଯେଉଁମାନେ ପାଇବାକୁ ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ନ ଦେଇ ବିଜେଡି କର୍ମୀମାନଙ୍କୁ ରାସନ କାର୍ଡ଼ ଦେଉଛନ୍ତି, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଗାଁ ଗାଁରେ ବୁଲି ଓଡ଼ିଶାର ସରକାର ନିଷ୍ପତ୍ତି ନିଅନ୍ତୁ ଯେ ସାଧାରଣ ଲୋକ ତା'ର ପ୍ରାପ୍ୟ ପାଉ। ଯେତେଦିନ ପର୍ଯ୍ୟନ୍ତ ପ୍ରାପ୍ୟ ନ ମିଳୁଛି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅଫିସକୁ ଘେରାଉ କରିଛି ବିଜେପି। ବିଜେପିର ଜିଲ୍ଲା ପ୍ରଭାରୀ ତଥା ବ୍ଲକ ସଭାପତି ଭଗବାନ ପଣ୍ଡାଙ୍କ ନେତୃତ୍ୱରେ ପ୍ରାୟ 3000ରୁ ଅଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ସହର ପରିକ୍ରମା କରିବା ସହିତ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇ ବ୍ଲକ ଅଫିସ୍ ଗେଟ୍ ପାଖରେ ପହଞ୍ଚିଥିଲେ। ବିଜେପି କର୍ମୀମାନେ ବ୍ଲକ ଭିତରକୁ ଯିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସୋରଡ଼ା ପୁଲିସ୍ ସେମାନଙ୍କୁ ଅଟକାଇ ରଖିଥିଲା। ସେମାନେ ବ୍ଲକ ଭିତରକୁ ଯାଇପାରିନଥିଲେ, ଗେଟ୍ ଆଗରେ ରହି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଗୋବିନ୍ଦପୁର ପଞ୍ଚାୟତ ଅସରବନ୍ଧ ପଞ୍ଚାୟତରେ ରେସନ କାର୍ଡ ନାହିଁ କି ଚାଉଳ ନାହିଁ କି କିଛି ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ରୋଡ ନାହିଁ, ଆଜି ପର୍ଯ୍ୟନ୍ତ ପାଲୁ ଖଣ୍ଡା ହେଲେ ମିଳିନାହିଁ। ତେଣୁକରି ଆମେ ଟିକେ ଆଜି 15 ଦିନ ହେଲାଣି ଚାଉଳ ପୁଞ୍ଜ ପୁଞ୍ଜ ନେଇଦେଲା, ସ୍କୁଲରେ ରାନ୍ଧିଦେଲା, ଆମର ଫାଇଦା ଉଠେଇକିରି ତାଙ୍କ ପଇସା ଖାଇଦେଇକି ଧୀ ରହିଲେ। ଆଜିର ବ୍ଲକ ଘେରାଉ ହେଲା, ନବୀନ ପଟ୍ଟନାୟକ ସରକାର ଦୁର୍ନୀତିଗ୍ରସ୍ତ, ଲୋକଙ୍କର ରାସନ କାର୍ଡଠୁ ଆରମ୍ଭ କରି ପ୍ରତି କଥାରେ ପିସି ନଦେଲେ କାମ ହେଉନାହିଁ। ବର୍ତ୍ତମାନ ଦୁର୍ନୀତି ହେଲା, ଯେଉଁ ଭାଇଲିନ୍ ଆସିଲା ବନ୍ୟା ବାତ୍ୟା ଆସିଲା ତିତଲର, ଏ ଭିତରେ ବି ଲୋକ ଆଜି ସୁବିଧା ପାଇନାହାନ୍ତି। ଏଥିପାଇଁ ଆଜି ସୋରଡ଼ା ବ୍ଲକରେ ଆମେ ଘେରାଉ କରିଥିଲୁ। ରାସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ତିତିଲିର କ୍ଷୟକ୍ଷତି ଆକଳନ କରି, ସଠିକ୍ ଆକଳନ କରି ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ। ଜୟପାଟଣା ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ଅଳ୍ପଦିନ ମଧ୍ୟରେ ଏକ ବହୁ ସମ୍ବେଦନଶୀଳ ହତ୍ୟା କେସର ପର୍ଦ୍ଦାଫାସ କରି ଦୁଇଜଣ ହତ୍ୟାକାରୀକୁ ଗିରଫ କରିଛି। ଜୟପାଟଣା ଥାନା ଅନ୍ତର୍ଗତ ବିଜମରା ଡୁମେରମୁଣ୍ଡା ରାସ୍ତା କଡ଼ରେ ଏକ ବିଲରେ ଏକ 18 ବର୍ଷୀୟ ଯୁବକର ଶବ ଅନୁଧ୍ୟାନ କରି ଏହା ଏକ ହତ୍ୟା ମାମଲା ଭାବି ଡ୍ରଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍କୁ ଡକାଇଥିଲେ। ପୁଲିସର ତଦନ୍ତରେ ଏହା ଏକ ପ୍ରେମ ସମ୍ପର୍କ ହତ୍ୟା ବୋଲି ବହୁ ସତ୍ୟ ସାମ୍ନାକୁ ଆସିଥିଲା। ମୃତକ ଯୁବକ କୈଳାସ ବିଜମରା ଗ୍ରାମର ଜନୈକ ଗୋଟିଏ 9ମ ଶ୍ରେଣୀରେ ପଢ଼ୁଥିବା ଝିଅକୁ ଗତ 6 ମାସ ହେଲା ଭଲ ପାଉଥିଲେ। ଏଥିରେ ରାଗ ହୋଇ ଭଉଣୀର ଭାଇ ପରେଶ ଓ ରୂପେଶ ମଧ୍ୟରେ ବଚସା ତଥା କଥା କଟାକଟି ହୋଇଥିଲା। ଏଥିରେ ପରେଶ ଓ ରୂପେଶର ରାଗ ଉତ୍ତେଜନା ହୋଇ ଏକ ପ୍ଲାଷ୍ଟିକ୍ ବାଡ଼ିରେ କୈଳାସକୁ ପଛପଟରୁ ମୁଣ୍ଡରୁ ଆଘାତ କରିଥିଲେ। ଆଘାତ ପାଇ କୈଳାସ ସେଠାରେ ଟଳି ପଡ଼ିଥିଲା। ପରେ କୈଳାସକୁ ଦୁଇଜଣ ନେଇ ଏକ ବିଲରେ ପ୍ରମାଣ ନଷ୍ଟ କରିବା ପାଇଁ 2ଟି ପଥର ସାହାଯ୍ୟରେ ଛେଚି ଛେଚି ହତ୍ୟା କରିଥିଲେ। ତେବେ ପୁଲିସ ତଦନ୍ତ ପରେ ରୂପେଶ ଓ ପରେଶକୁ ଗିରଫ କରି କୋର୍ଟ ଚାଳନ କରିଛି। 27/10/2018 ସକାଳ ସମୟରେ ଗୋଟିଏ ଡେଡ଼ ବଡ଼ି ଡୁମେରମୁଣ୍ଡା ସେ କ୍ଷେତ ପାଖରେ ପଡ଼ିଛି ବୋଲିକିରି ପୁଲିସ ପାଖକୁ ଗୋଟେ ଇନଫର୍ମେସନ୍ ଆସିଲା। ପୁଲିସ ସେତେବେଳେ ବୁଢ଼ାରଜା ଯାତ୍ରାରେ ସମସ୍ତେ ଏଙ୍ଗେଜ୍ ରହିଥିଲେ। ଏଇ ଇନ୍ସିଡ଼େଣ୍ଟ ଭିତରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦେଖିଲେ ଗୋଟେ ଡେଡ଼ ବଡ଼ି ପଡ଼ିଛି, ଗୋଟେ ମେଲ୍ ପର୍ସନ୍ର। ତାପରେ ତା ମୁଣ୍ଡରେ ମୁହଁକୁ ଘୋଡ଼ାଇବା ପାଇଁ ବୋଲିକି 2ଟା ପଥର ଛେଚା ହୋଇଛି। ଏଇ ଅବସ୍ଥାରେ ମୁମୂର୍ଷ ଅବସ୍ଥାରେ ରକ୍ତାକ୍ତ ଅବସ୍ଥାରେ ମରି ପଡ଼ିଥିବାର ପାଇଗଲା। ତାପରେ ସେ ପିଲାକୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ ଲୋକ ଭିଡ଼ ହେଲେ। ଭିଡ଼ ହେଲା ପରେ ଜଣାପଡ଼ିଲା ସେ ହେଉଛି ଡୁମେରମୁଣ୍ଡା ଗାଁର କୈଳାସ ମାଝି, ଯେଉଁଟାକି ତାଙ୍କର ବାପା ହେଉଛି ସତ୍ୟନାରାୟଣ ମାଝିଙ୍କର ପୁଅ ବୋଲିକିରି ଜଣାପଡ଼ିଲା। ତ ଏତିକି ଜଣାପଡ଼ିଲା ପରେ ପୁଲିସ ଜାଣିଲା ଏଇଟା ଗୋଟେ ମର୍ଡ଼ର କେସ୍, ସେଇ ହିସାବରେ ପୁଲିସ ତା'ର ଫଲୋଅପ୍ ଆକ୍ସନ୍ ଆରମ୍ଭ କଲା। ତ ଏଇ ଫଲୋଅପ୍ ଆକ୍ସନ୍ ତାଙ୍କର ଯିଏ ମରିଛି କୈଳାସ ମାଝିଙ୍କର ବାପା ସତ୍ୟନାରାୟଣ ମାଝିଙ୍କର ଗୋଟେ ରିପୋର୍ଟ ଦେଲେ, ସେଇ ରିପୋର୍ଟକୁ ବେସ୍ କରିକିରି ଆମର 281 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହେଲା ଓ 302-201 ଇଣ୍ଡିଆନ୍ ପେନାଲ୍ କୋଡ଼ ଅନୁସାରେ କେସ୍ ରେଜିଷ୍ଟ୍ରେସନ୍ ହେଲା। କେସ୍ ହେଲା ପରେ ପୁଲିସ ଘଟଣାର କିଏ ଇନଭଲ୍ଭ ଅଛନ୍ତି, କେମିତି ମର୍ଡ଼ର ହେଲା ଏ ବିଷୟରେ ଓ ଅନ୍ୟାନ୍ୟ ସାଇଣ୍ଟିଫିକ୍ ୱେରେ ଇନଭେଷ୍ଟିଗେସନ୍ କରିବା ପାଇଁ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍କୁ ମଧ୍ୟ ଇନଭଲ୍ଭ କରାଗଲା। ସେମାନେ ଆସିକରି ପହଞ୍ଚିଲେ, ପହଞ୍ଚିଲା ପରେ ତଦନ୍ତ ଜାରି ରହିଲା। ସରକାର ଗର୍ଭବତୀ ମହିଳା ଶିଶୁକୁ ପୁଷ୍ଟିସାର ଜନିତ ଖାଦ୍ୟ ଯୋଗାଇ ଦେବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଛତୁଆ ଗୁଣ୍ଡ ଯୋଗାଇ ଦେଉଥିବା ବେଳେ ତାହା ନିମ୍ନମାନର ପ୍ରସ୍ତୁତି ଯୋଗୁଁ ଖାଇବା ଯୋଗ୍ୟ ହେଉନଥିବାରୁ ଲୋକେ ଖୁଲୁମ୍ ଖୁଲା ବଜାରରେ ବିକ୍ରି ହେଉଥିବା ଅଭିଯୋଗ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକର ନଜରକୁ ଆସିଛି। ଆଜି ବ୍ଲକ ରାଜପୁର ଗ୍ରାମ ପଞ୍ଚାୟତର ସାଲେପାଲି ଗାଁର ଜୈନିକ ବେପାରୀ ଛତୁଆ ଗୁଣ୍ଡ କ୍ରୟ କରି ଆରି ଘରେ ରଖୁଥିବା ବେଳେ ସ୍ଥାନୀୟ କିଛି ଲୋକଙ୍କ ବିରୋଧ ଯୋଗୁଁ ଛତୁଆର ରହସ୍ୟ ଭେଦ ଜଣାପଡ଼ିଛି। ଗର୍ଭବତୀ ମହିଳା ଓ ତଥା ଶିଶୁଙ୍କୁ ଉତ୍ତମ ମାନର ଖାଦ୍ୟ ଯୋଗାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ଛତୁଆ ପ୍ରସ୍ତୁତ କରି ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ଛତୁରେ ଆବଶ୍ୟକ ପରିମାଣରେ ଗହମ, ବୁଟ, ବାଦାମ, ଚିନି ମିଶ୍ରଣ କରି ଗୁଣ୍ଡ ପ୍ରସ୍ତୁତ କରି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଯୋଗାଣ କରିବାର ନିୟମ ରହିଛି। ତେବେ ଛତୁଆ ଗୁଣ୍ଡରେ ଆବଶ୍ୟକ ପରିମାଣରେ ଦ୍ରବ୍ୟଗୁଡ଼ିକ ମିଶ୍ରଣ ହେଉନଥିବାରୁ ତାହା ଖାଇବା ଯୋଗ୍ୟ ହୋଇପାରୁନଥିବା ଅଭିଯୋଗ ହୋଇଛି। ଆପଣଙ୍କ ପାଖରୁ ଜାଣିଲେ ଆଉ ମୁଁ ତଦନ୍ତ କରିବି, ତଦନ୍ତ କଲା ପରେ
କଲାମୁଣ୍ଡାର ଛତୁଆ କି ଅନ୍ୟ କେଉଁ ପ୍ରୋଜେକ୍ଟର ଛତୁଆ ମୁଁ ତଦନ୍ତ କଲା ପରେ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ। कलाहांडी जिला कक्सरा ब्लक में भयावह मरुड़ी परिस्थिति देखा मिलता बेले ब्लक दुईज चाषी आत्महत्या घटना को नहीं चाषीकूल भांगी पड़ी। कक्सरा ब्लक बीजेपी सभापति प्रमोद पंडा को आह्वान क्रमे बीजेपी शताधिक कर्मी समेत चाषी मैंने सामिल हो एक शोभायात्रा बाहरी सरकार चाषी मरणा नीति को विरोध करने कृषि ऋण छाड़ इनपुट सब्सिडी बीमा राशि प्रदान प्रति परिवार को राशन कार्ड जोगाई देवा दावी करते। मयूरभंज जिला करंजियाठारे हजार हजार कर्मी सामिल होती पदयात्रा में बीजेडी शासन सफलता को लोकमानक निकट में पहुंचाई समग्र राज्य में पदयात्रा अनुषित होता बेले मयूरभंज जिलार विधायक मंत्री तथा पर्यवेक्षकों नेतृत्व में विभिन्न ब्लक विभिन्न पंचायत में बीजेडी तरफ पदयात्रा अनुषित होपर मयूरभंज पर्यवेक्षक दायित्व थी अरुण साहू नेतृत्व में करंजिया ब्लक करंजियाठारे विशाल पदयात्रा अनुषित हो। गत पांच दिन धरी पंदर गोटी दाबी सह अनशन में बसी रायगढ़ जिला काशीपुर ब्लकर पाइककुपाल ग्रामवासी तेरे अतिरिक्त जिलापाल तथा तहसीलदार श्री उमाशंकर बेहरा अनशन स्थान को अनशनकारी उक्त पंदर दाबीपत्र ग्रहण कर जिलापाल प्रदान करते।